ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଯେହେତୁ ଅଗସ୍ତି ପରିବାରରେ ଆଜି ଚାଲିଥିବ ପାର୍ଟି, ଆଉ ସେ ପାର୍ଟିରେ ସମସ୍ତେ ମଜା ମସ୍ତି କରୁଥିବେ। ଆଉ ସେଇ କୋଲ୍ଡ ଡ୍ରିଙ୍କସରେ ଜାଣିଶୁଣି ରତନାନୀ ସେଇଠି ମଦ ମିଶାଇ ଦେଇଥିବେ। କୋଲ୍ଡ ଡ୍ରିଙ୍କସ ବଦଳରେ ସେଇଠି ମଦ ଥିବ, ଆଉ ସମସ୍ତେ ଯେମିତି ମଦ ପିଇକି ହଲୁଥିବେ। ଏସବୁ ଦେଖି ଚିକି ସମସ୍ତଙ୍କୁ କ'ଣ ହେଇଛି, ଆଜି ସମସ୍ତେ ହଲୁଛନ୍ତି କ'ଣ ପାଇଁ, ଏମିତି ସବୁ ଭାବୁଥିବେ। ହେଲେ ଚିକି ଜାଣିନଥିବେ ଯେ ସେ କୋଲ୍ଡ ଡ୍ରିଙ୍କସରେ ମଦ ମିଶିଛି। ଏପଟେ ଝିଟିପିଟି ଆଉ ରତନ ମଧ୍ୟ, ରତନ ଆଉ ମାଧବୀ ମିଶି ଫୁଲ୍ ଡ୍ରାମା ଚାଲିଥିବ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଚିକିକୁ ଜେଜେମା ଡାକି ଆଣିବେ। ଆଉ ଚିକି, ତୁ ନା ମୁଁ ଜାନକୀର ଛାଇ ଭଳି ଲାଗୁ, ହେଲେ ତୁ ସିଆ ନୁହଁ ନା, ସେଥିପାଇଁ ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନି। ହେଲେ ଦେଖ ମା, ଜାନକୀର ଗୋଟିଏ ଇଚ୍ଛା ଥିଲା ନା, ମୁଁ ତାକୁ କଥା ଦେଇଥିଲି। ତୁ ମୋ ଜାନକୀର ଇଚ୍ଛା ପୂରଣ କରିବୁ ନା? କାହିଁକି ନା ତୁ ବାଧ୍ୟ ସାଜିଛୁ, ବାଧା ସାଜିଛୁ। ଏଇଟା ସତ ଯେ ମୁଁ ଶ୍ରୀୟା ଆଉ ରାମକୁ ଏକାଠି ଦେଖିବାକୁ ଚାହୁଁଛି। ଏଇଟା ବି ସତ ଯେ ମୁଁ ତୋତେ ବି ଖୁସିରେ ଦେଖିବାକୁ ଚାହୁଁଛି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏ କାମିନୀ ଦେବୀ ରୁହିକୁ ସବୁବେଳେ ନିଜ ଶ୍ରୀୟା ଶ୍ରୀୟା ହୋଇ ପାଗଳ ହୋଇଯାଇଛି। ଆଉ ସେ ସାମ୍ନାରେ ଚିକିକୁ ଶ୍ରୀୟା ବୋଲି ସେ ଚିହ୍ନି ପାରୁନାହାନ୍ତି। ତାପରେ ସାଙ୍ଗମାନେ, ଚିକି କହିବେ, ଜେଜେମା, ଏଇଟା ବି ସତ ଆଉ ମାଆଙ୍କ ଇଚ୍ଛା ବି ସତ। ଏମିତି କହି ଟିକେ ପ୍ରମିସ୍ କରି କହିବେ, ଟିକି ପ୍ରମିସ୍ ଜେଜେମା। ଏମିତି କହି ତାଙ୍କୁ କୁଣ୍ଡେଇକି ଧରି ପକେଇବେ। ତାପରେ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ଏଇ ଏମିତି ଅବସ୍ଥାରେ ଦେଖି ରୁହି ଯାଇଥିବ ଅଗସ୍ତି ପରିବାରର ସମସ୍ତ ସୁନା ଗହଣା ଜାଗାକୁ ପାଖକୁ ଯାଇ କହିବ, ଏତେ ଦିନ ପର୍ଯ୍ୟନ୍ତ ସେ ସେଥିପାଇଁ ଜଗିକି ରହିଥିଲି। ରୁହି ଯେତେବେଳେ ସବୁ ସୁନା ଗହଣା ନେଇକି ତଳକୁ ଆସିବ, ଆଉ ଚିକି ତାକୁ ଧରିଦେବେ। ଚିକି କହିବେ, ଏ ସୁନା ଗହଣାକୁ ନେଇକି ତୁ କୁଆଡ଼େ ଯାଉଛୁ? ମୋତେ ଦେ ଏଇଟା, ନେଇକି ମୁଁ ରଖିଦେଇ ଆସିବି ଘରେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏ ଝିଟିପିଟିଟା ଏମିତିରେ ବି ମାନିବନି। ସେଥିପାଇଁ ସେ ନେଇକି ପୁରା କହିବ ଯେ ମୁଁ ସେ ପାଗଳ ରାମ ସହିତ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ମୋର ତ କେବଳ ଇଣ୍ଟରେଷ୍ଟ ଥିଲା ଏ ଘରର ଧନ ସମ୍ପତ୍ତି ଆଉ ଏ ସୁନା ଗହଣା ଉପରେ। ହେଲେ ଝିଟିପିଟି କେବେ ବି ଜାଣିନଥିଲା ଯେ ତାକୁ ସମସ୍ତେ ଦେଖୁଛନ୍ତି। ସେଥିପାଇଁ ସେ ବହୁତ ଜୋରରେ ହସିବାକୁ ଲାଗୁଥିବା। ଏପଟେ ଚିକି ମଧ୍ୟ ବହୁତ ଜୋରରେ ହସିବେ, କାହିଁକି ନା ଚିକି ପଛପଟେ ସମସ୍ତେ ଥିବେ, ଜେଜେମା, ଜେଜେବାପା, ଧନ, ମାଧବୀ ସମସ୍ତେ ଯାଇକି ଥିବେ, ଆଉ ରୁହିର ସବୁ ବକ୍ ବକ୍ ଶୁଣି ଯାଇଥିବେ। ମୋତେ ତ ଖାଲି ଟଙ୍କା ଦରକାର ବୋଲି କହିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ତାପରେ ଚିକି କହିବେ, ମୁଁ ଜାଣିଥିଲି ତୁ ଏତେ ବୋକା ବୋଲି ମୁଁ କେବେ ଜାଣିନଥିଲି, ଆଉ ତୁ ହେଉଛୁ ସବୁଠୁ ଗୋଟିଏ ବଡ଼ ଜୋକର। ତାପରେ ସାଙ୍ଗମାନେ, ସେ ହସି ହସି କହିବେ, ଆଉ ସମସ୍ତଙ୍କ ସାମ୍ନାରେ ରୁଇ ଧରା ପଡ଼ିଯିବେ। ତ ଦର୍ଶକ ବନ୍ଧୁ ବହୁ ତ ଦର୍ଶକ ବନ୍ଧୁ, ରୁହିର ସବୁ ସତ ଘରର ସମସ୍ତେ ଜାଣିଲା ପରେ ରୁହିକୁ ଘରୁ ବାହାର କରିଦେବେ ନା ନାହିଁ, ଜାଣିବାକୁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।